jungle. Bueno, Nacho, ¿qué pasa? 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 ¿Qué el poco ya tel garam hela na chana mai puri pakau ja
ଲାଗାରେ ଛଣ୍ଟା ପୁରା ଟପ୍ ଟପ୍ ହେଉଛି ହଲଦିକିଣା ଟିକେ ଦେଇଦେବା ମସଲା ଦେବା ମସଲା ବଢ଼ିଆ କାଲି ଦୁଇଟା ଦେଲି ଟିକେ ଲାଗେ ତ କ'ଣ ଦେଲି ସବୁ ମିକ୍ସ କରିଛେ ବହୁତ କରିଛେ ମୁଁ ଦେଖିଲି ଲାଲ ହେଇଗଲେ ମୁଁ ଆଳୁ ବାଇଗଣ ପାପଡ଼ି ଘଣ୍ଟା ଆଜି ଚନା କରି ମିଶାଇଦେମି ଟିକେ ଦେଖ ଗଲା ଟିକେ ସିଆ ହେଇଗଲେ ପୁଣି ଆଗରୁ ଲଗେଇ ଦେଉଛେ ତରକାରୀ କଲର୍ ଟିକେ ଦେଖିବେ କେନ୍ତା ତରକାରୀ କିଛି ମିଳିଲା